ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ରୂପ ନେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନ ତରଫରୁ ଏହାକୁ ପ୍ରତିହତ କରିବା ପାଇଁ ବିହିତ ପଦକ୍ଷେପମାନ ଗ୍ରହଣ କରାଯାଉଛି, କିନ୍ତୁ କେତେକ ସ୍ଥାନରେ ଲୋକେ ଏହାକୁ ଖାମଖିଆଲି ଭାବେ ନେଉଥିବା ଦେଖାଯାଉଛି। ଜିଲ୍ଲାର ଧର୍ମଗଡ଼ ସହରରେ ପ୍ରଶାସନିକ ସାପ୍ତାହିକ ବଜାରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଛି, କିନ୍ତୁ ସାପ୍ତାହିକ ବଜାରରେ କରୋନା ନିୟମକୁ ଫୁ କରିଦେଇଛନ୍ତି ଲୋକେ। ନା ରହୁଛି ସାମାଜିକ ଦୂରତ୍ୱ, ନା ଅଛି ଲୋକଙ୍କ ମୁହଁରେ ମାସ୍କ। ଠେଲାପେଲା ହୋଇ ଲୋକେ କିଣାବିକା କରୁଛନ୍ତି। କିଛିଦିନ ପୋଲିସ ବାହାରେ ରହି ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ମାସ୍କ ନ ପିନ୍ଧିବା ଯୋଗୁଁ ଲୋକଙ୍କୁ ଫାଇନ୍ ଆଦାୟ ମଧ୍ୟ କରିଥିଲା। ପରେ ଲାଗୁଛି ଯେମିତି ପ୍ରଶାସନ ମଧ୍ୟ ଆଖି ବୁଜି ଦେଇଛି। ଏନେଇ ପ୍ରଶାସନ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ କରୋନା ମହାମାରୀକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଆଇନଜୀବୀ ଦିଗାମ୍ବର ଦୁରିଆ ପ୍ରଶାସନକୁ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଆପଣ ଜାଣିଛନ୍ତି ଗଲା କାଲି ଭବାନୀପାଟଣାରେ ଆଜଙ୍କର ପଜିଟିଭ ବାହାରିଛି। ପାଞ୍ଚ ପାଞ୍ଚ ଜଣଙ୍କର ଏକା ସାଙ୍ଗେ ବାହାରିଲା ପରେ ଲୋକଙ୍କର ଭିତରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଯାଇଛି, ଯେଉଁମାନେ ବୁଝିପାରୁଛନ୍ତି। ସେ ପରିସ୍ଥିତିରେ ଧରମଗଡ଼ରେ ଆଜି ଯେଉଁ ସାପ୍ତାହିକ ବଜାର ହେଉଛି ଶୁକ୍ରବାର ବଜାର, ମୁଇଁ ବି ନିଜେ ଦେଖୁଛି ଫିଲ୍ମରେ ହେଉ କି ସେଟା ସତର୍କ ପୁରା ବଜାର ବଜାର ହୋଇଯାଇଛି। ଲୋକମାନେ ଶହ ଶହ ସଂଖ୍ୟାରେ ରହିଛନ୍, ତାଙ୍କର ମାର୍କେଟିଂ କରୁଛନ୍, କିନ୍ତୁ କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ତ ପୋଲିସ ପ୍ରଶାସନ ତରଫରୁ ଏଟା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ଲୋକମାନେ କେନ୍ତା ମାସ୍କ ବ୍ୟବହାର କରିବେ, ଦୂରେ ରହିବେ, ତାଙ୍କ ଦୈନନ୍ଦିନ ବଜାର କରି ବାହାର କରିବାର କଥା କରିବାର କଥା, କିନ୍ତୁ ସେ ଦୃଷ୍ଟିରୁ ସେଟା ନାଇଁ ହେଇପାରୁଛେ। ଆମେ ଅନୁରୋଧ କରମୁ ଧର୍ମଗଡ଼ ପୋଲିସ ଆଉ ପ୍ରଶାସନକୁ ତା ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଲାଗି ଆବଶ୍ୟକ ପଦକ୍ଷେପ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି ଯେ ଯେହେତୁ ଛଅଟା ବାହାରି ସାରିଲାନ ଆଉ ବର୍ତ୍ତମାନ ଆଉ ସମୟ ନାହିଁ, ଅତିଶୀଘ୍ର କଳାହାଣ୍ଡିକୁ ଲକଡାଉନ୍ ଘୋଷଣା କରିବା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।